ହେଉନାହିଁ ପାଣି ଅଭାବ ଉତ୍ପାଦିତ ଜିନିଷ ବିକ୍ରି କରିବାରେ ସମସ୍ୟା ବନ୍ୟା ମରୁଡ଼ି ଏମିତି ଅନେକ ଅନେକ କାରଣ ଯୋଗୁଁ ଲୋକମାନେ ଚାଷ ପ୍ରତି ବିମୁଖ ହେଉଛନ୍ତି କିନ୍ତୁ ଆମ ରାଜ୍ୟର ଏମିତି କେତେକ ଚାଷୀ ଅଛନ୍ତି ଯେଉଁମାନେ ଏ ତମାମ ସମସ୍ୟା ଭିତରେ ବି ଖୋଜି ନେଇଛନ୍ତି ସମାଧାନର ବାଟ ସରକାରୀ ଯୋଜନାର ଭରପୁର ଲାଭ ଉଠାଇଛନ୍ତି ଏମାନେ ଏମିତି ଜଣେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଯୁବଚାଷୀ ବିମଲ ଖମାରୀ ମାତ୍ର 60 ଡିସେମ୍ବର ଜମିରୁ କେମିତି 80,000 ଟଙ୍କା ସେ ଆୟ କରିଛନ୍ତି ଆସନ୍ତୁ ଶୁଣିବା ଏହି ରିପୋର୍ଟରେ ଗଛରେ ଭର୍ତ୍ତି କଲରା ପୋଟଳ ଉତ୍ପାଦନ ବି କିଛି କମ୍ ନୁହେଁ ହସୁଛି ସବୁଜ ଫସଲ ଇଏ ହେଉଛି ଝାରସୁଗୁଡ଼ା ଲଖନପୁର ବ୍ଲକ ବଡ଼ଧରା ଗାଁର ବିମଲ ଖମାରୀଙ୍କ କ୍ଷେତ ଜମିର ଏ ଭରପୁର ଫସଲ ପଛରେ ବିମଲଙ୍କ ପରିଶ୍ରମ ସହ ଆଉ ଯେଉଁ ଗୋଟିଏ ବଡ଼ କାରଣ ରହିଛି ତାହା ହେଲା ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଆମର ଯେନ୍ ଅଛେ ଝାରସୁଗୁଡ଼ା ହର୍ଟିକଲଚର ଡିପାର୍ଟମେଣ୍ଟ ଉଦ୍ୟାନ ବିଭାଗ ତାଙ୍କ ସହିତ ଯୋଗାଯୋଗ କଲି ପହିଲା ବୁନ୍ଦା ଜଳସେଚନ କଲା ଡ୍ରିପ୍ ଇରିଗେସନ୍ କରବାର ଲାଗି ସେମାନେ ସବୁ ବତାଲେ ସ୍କିମ୍ଟା କାଣା କାଣା କରବାରେ କେନ୍ତା କରବାର ଏଇଟା ସେ ହିସାବରେ କରିକିରି ମୁଁ ଇଏ କଲି ତାପରେ ଏଇଟା କଲା ଚାଷ କଲି ମୁଁ 60 ଡିସେମ୍ବର ଜାଗାରେ ଏଇଟା ଯେତେବେଳେ ଆମର ଡ୍ରିପ୍ ଇରିଗେସନ୍ କଲେ କଥା ଲାଗିଲି ମୋର ଟୋଟାଲ ବିଲ୍ ହେଇଥିଲା 95,000 ପାଖାପାଖି ମୋର ବିଲ୍ ହେଇଥିଲା ସେଥିରେ ମୋତେ 75% ସବସିଡି ମିଳିଥିଲା ପିଲାବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲେ ବିମଲ ଯୁକ୍ତ ଦୁଇ ଯାଏଁ ପାଠ ପଢ଼ିଛନ୍ତି ଆଉ ଆଗକୁ ପାଠ ନ ପଢ଼ି ଚାଷ କାମରେ ମନ ଦେଲେ ଝାରସୁଗୁଡ଼ା ଉଦ୍ୟାନ ବିଭାଗର ପରାମର୍ଶକ୍ରମେ ନିଜ ଗଭୀର ନଳକୂପରୁ କରାଇଲେ ବୁନ୍ଦା ଜଳସେଚନର ବ୍ୟବସ୍ଥା ଏବେ 60 ଡିସେମ୍ବର ଜମିରେ ବିମଲ କରୁଛନ୍ତି କମଳା ଚାଷ ଚଳିତ ବର୍ଷ ଏଯାଏଁ 80,000 ଟଙ୍କାର ଫସଲ ବିକ୍ରି କଲେଣି ଡ୍ରିପ୍ ଇରିଗେସନ୍ ଫଳରେ କମ୍ ପାଣି ଖର୍ଚ୍ଚ ହେଉଛି ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ଖୋଳାଇବା ପାଇଁ ରାଜ୍ୟ ସରକାର ରିହାତି ଦେଉଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ବୁନ୍ଦା ଜଳସେଚନ ପ୍ରକଳ୍ପ ପାଇଁ ଚାଷୀଙ୍କୁ ମିଳୁଛି 75% ସବସିଡି ଯାହାର ଲାଭ ଉଠାଇଛନ୍ତି ବିମଳ ଏହା ପାଇଁ ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ହର ସମ୍ଭବ ତାକୁ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାରର ତାଙ୍କୁ ସାହାଯ୍ୟ ଦେବା ପାଇଁ ଏହା ପାଇଁ ଚାଷୀମାନଙ୍କୁ ମଧ୍ୟ ଆମ ରାଜ୍ୟ ବାହାରେ ତାଲିମ ପାଇଁ ପଠା ହେଉଛି ଏବେ ସବୁଠି ଜଳସଙ୍କଟ ଦେଖାଦେଉଥିବା ବେଳେ ବୁନ୍ଦା ଜଳସେଚନ ବ୍ୟବସ୍ଥା ଉଭୟ ଚାଷୀ ଓ ପରିବେଶ ପାଇଁ ମଙ୍ଗଳମୟ ବିମଲଙ୍କ ଭଳି ଝାରସୁଗୁଡ଼ା ଜିଲ୍ଲାର 100ରୁ ଅଧିକ ଚାଷୀ ଏହି ପଦ୍ଧତିର ବ୍ୟବହାର କରି ହେଉଛନ୍ତି ଲାଭବାନ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ନ୍ୟୁଜ୍ 18 ଓଡ଼ିଆ